जी आम भाउजंग भाई न जाने चुना माछ नहीं हेले कौन हम आज तो गुरुवार किए बाछे तेणुक मो बोर मोर बसिकी माछ चुनी चुनी कर बाछि देचु ମାଛ ବାଛୁ ବାଛୁ ବୋଉ ମତେ ଗୋଟେ କଥା କହିଲା ଯେ ଜହ୍ଲା ମାଛର ମୁଣ୍ଡ ଖିଆ ଯାଏ ନାହିଁ। ମୁଁ ପଚାରିଲି ବୋଉ କଣ ପାଇଁ ଜହ୍ଲା ମାଛର ମୁଣ୍ଡ ଖିଆ ଯାଏ ନାହିଁ? ବୋଉ କହିଲା ଜହ୍ଲା ମାଛ ମୁଣ୍ଡରେ ଆଉ ଗୋଟେ ମାଛର ନାଁ କହିଥିଲା ମୁଁ ଭୁଲିଗଲିଣି। ସେ ମାଛ ମୁଣ୍ଡରେ କୁଆଡେ ପୋକ ଥାଏ, ତେଣୁକରି ସେ ମାଛର ମୁଣ୍ଡକୁ ଖିଆ ଯାଏ ନାହିଁ। ଆଉ ମୁଁ ମିଶିକିନା ଅଳ୍ପ କିଛି ମୁଁ ବାଛିଦେଲି, ଆଉ ବୋଉ ତ ଟିକେ ଜଲ୍ଦି ଜଲ୍ଦି ବାଛୁଥିଲା। ବାଛି ବୁଛାକି ଦି ଜଣ ଯାକ ଏଇଟା ହେଲା ଜହ୍ଲା ମାଛ ଏଇଟାକୁ କହନ୍ତି ଜହ୍ଲା ମାଛ। ଆ ମୁଣ୍ଡ ଟିକେ ମୁଁ ଅଲଗା କରିଦଉଛି କାରଣ ବୋଉ ମତେ କହିଲା ଏନେ ଯେ ଜହ୍ଲା ମାଛର ମୁଣ୍ଡଟାକୁ ଖିଆଯାଏ ନାହିଁ। ମାଛ ବଛା ସରିଗଲା। ମୁଁ ମାଛ ବାଛିଲା ବେଳେ ବୋଉ ପଚାରିଲି ବୋଉ ଆଉ ମାଛ ବାଛିଲା ବେଳେ ତ ଚୁନା ମାଛର କାତି ଛଡେଇଲୁନି, ଏନେ କାତି କେମିତି ଛଡେଇବୁ? ବୋଉ କହିଲା ଆଉ କାତି କଣ ଛଡେଇବାକୁ ପଡିବ, ସେ ଧୋଇଲା ବେଳେ କାତି ଛାଡିଯିବ ନାହିଁ। ଏଠି ଦେଖନ୍ତୁ ମକଚି ବୋଉ ସଫା କରିଦଉଛି। ଚୁନା ମାଛର ଯେତିକ ସବୁ କାତି ସେଗୁଡା ସବୁ ଦେଖନ୍ତୁ ଚିକ ଚିକ ମାରିକି ସେ ପାଣି ଦେହରେ କେମିତି ପଳଉଛି। ଯେତିକି ଚିକ ଚିକ ମାରୁଛି ପାଣି ଦେହରେ ଯୋଉ ଯାଉଛି ଚିକ ଚିକ ମାରୁଛି ସେଗୁଡା ହେଲା ଚୁନା ମାଛର କାତି। ବୋଉ ତାକୁ ସବୁ ଧୋଇ ଧାଇକି ପରିଷ୍କାର କରିଦେଲା। ତାପରେ ଭାଉଜ ତାକୁ ନେଇକି ଭାଜିଦେବେ। ମୁଁ ଆସିଗଲି କାରଣ ମୋ ପୁଅ ଏଇନେ ଶୋଇଲାଣି। ମୁଁ ଯାଉଛି ମୋ ପୁଅ ପାଖରେ ଶୋଇବି। ମୋର ପଛା ପଛି କାମ ସରିଗଲା। ଏଇନେ ମୁଁ ଯାଉଛି ଏଇନେ ରୁଟି ଭଜା ଆଉ ସିମେଇ ଖାଇକି ଶୋଇପଡିବି। ଆଉ କାଲି ଦେଖାହବ। ଟାଟା ବାଏ ବାଏ। ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ ମାଇ ଚ୍ୟାନେଲ। ବାଏ ବାଏ ଫ୍ରେଣ୍ଡସ୍।